ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଜଗତସିଂହପୁର ଜିଲ୍ଲାରେ ପ୍ରଥମାଷ୍ଟମୀ କେମିତି ପାଳନ କରାଯାଏ, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖିବେ। ଭଲ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଆମର ଝିଅର ପୂଜାପୂଜି ବି ହେଇଗଲାଣି। ପୂଜା ଟାଇମ୍ରେ ତା ନଖରାମି ହିଁ ସରୁନି। ସେ ପିଠାକୁ ଝାଙ୍କିବା, ସେ ପିଠା ଛଡ଼େଇବା, ବନ୍ଦା ବନ୍ଦା ବି ଠିକ୍ ସେ କରେଇ ଦେଉନି। ବହୁତ ନଖରା ଆମ ଝିଅର। ଦେଖ, ପିଠା ଖୁଆଇଲେ ବି ସେ ଟିକେ ଠିକ୍ ସେ ବି ଖାଉନି। ଏପଟେ ବି ତାଙ୍କ ଭାଇ, ତାଙ୍କ ବଡ଼ ଭାଇ, ସିଏ ବି ନିଜେ ଛୋଟ ଭଳିଆ ପୂଜା ହେଉଛନ୍ତି। ସିଏ ପିଠା ଖାଉଛନ୍ତି, ସେପଟରେ ତାଙ୍କ ମମିକୁ ବି ଖୁଆଇ ବି ଦେଉଛନ୍ତି। ଏପଟରେ ଆଈ ବି ତାଙ୍କ ପିଠା କରିବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ପିଠା ବି ତାଙ୍କର ପିଠା କାମରେ ଏତେ ସେ ବ୍ୟସ୍ତ ଯେ ସେ ଠିକ୍ ସେ ଗାଧେଇକି ଖାଇ ବି ପାରୁନାହାନ୍ତି। ଆମର ଏପଟରେ ଜେଜେ ବି ତାଙ୍କର ରୋଷେଇବାସ କାର୍ଯ୍ୟକ୍ରମରେ ଲାଗି ପଡ଼ନ୍ତି। ଆମର ଏଇଠି ରୋଷେଇବାସ କାର୍ଯ୍ୟକ୍ରମ ବି ଷ୍ଟାର୍ଟ ହେବାକୁ ଲାଗିଲାଣି। ଏଠି ସମସ୍ତେ ଜୋରଦାର ସହିତ ରୋଷେଇ କାର୍ଯ୍ୟରେ ଲାଗି ପଡ଼ୁଛନ୍ତି। ଆମର ଏଠି ରୋଷେଇ କାର୍ଯ୍ୟ ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, କିଏ ଏଠି ପାଣି ଆଣିଲା ବେଳେ ଏପଟରେ ମୋ ଝିଅ ବି ତା'ର ବାବା ଆଉ ଭାଇ ଆଉ ଗୋଟେ ଭଉଣୀ, ଛୋଟ ଭଉଣୀଙ୍କ ସହ ଚାଲି ଚାଲି ଆସୁଛି। ଦେଖ, ଏତେ ଜୋର ସ୍ପିଡ଼ରେ ସେ ଚାଲିବାକୁ ବ୍ୟସ୍ତ ହେଉଛି ଯେ ନ କହିବା ଭଲ। ଆଉ ତାଙ୍କ ଭାଇ ତାଙ୍କ ସହିତ ଏମିତି ଲାଗୁଛନ୍ତି ଯେ ନ କହିବା ଠିକ୍। ଦେଖନ୍ତୁ, ସେ ବହୁତ ଛୋଟ ଛୋଟ ପାଦରେ, କୁନି କୁନି ପାଦରେ ସେ କେମିତି ଚାଲି ଚାଲି ଆସୁଛି। ତାଙ୍କ ଭାଇ ବି ତାଙ୍କ ପର ତା ସାଙ୍ଗରେ ଲାଗି ଲାଗି ତାକୁ ବିରକ୍ତ କରିସାରିଲାଣି। କ'ଣ କରିବି, ତା'ର ଏମିତି ସେ ଚାଲୁଛି, ତା'ର କ'ଣ ଯେ କହିବି। ତା ଗୋଡ଼ ବି କ'ଣ ହେଇଗଲେ ବି ସେ ଚାଲୁଛି। ଗୋଡ଼ କ'ଣ ହେଇଛି, ବାବା ତାକୁ କାଖେଇ ବି ଦେଉଛନ୍ତି। ଏପଟରେ ବି ଜେଜେ ଆମର ମାଛ ଧୁଆ କାର୍ଯ୍ୟରେ ଲାଗି ପଡ଼ୁଛନ୍ତି। ମାଛ ଧୁଆ ହେଲେ ସିନା ଆମ ଜଗତସିଂହପୁରରେ ହେଉଥିବା ମାଛ ଘାଣ୍ଟଟା ସେ ବହୁତ ଟେଷ୍ଟି। ଦେଖନ୍ତୁ, ଆଡ଼େ ମାଛ ଘାଣ୍ଟ ପାଇଁ ମାଛ ବି ପ୍ରସ୍ତୁତ ହେବାକୁ ଲାଗିଲାଣି। କ'ଣ କରିବି, ରୋଷେଇ ଆମର ମାଛ ବି ତାକୁ ମାଛକୁ ଏମିତି ମସଲାରେ ଇଏ କରୁଛନ୍ତି। ଆଡ଼େ ଖଟା ବି ସରିଛି, ଭାତ ବି ସରିଛି, କ୍ଷୀରି ବି ସରିଛି। କ୍ଷୀରିଟା ଦେଖିବେ ତ, କେତେ ସୁନ୍ଦର ଦେଖାଯାଉଛି ଏ କ୍ଷୀରି। ସିଆଡ଼େ ମାଛ ବି, ମାଛ ଘାଣ୍ଟ ପାଇଁ ମାଛ ବି ରେଡ଼ି ହେବାକୁ ଲାଗିଲାଣି। ସେପଟରେ ବି ଘାଣ୍ଟ ପାଇଁ ପରିବାପତ୍ର ସବୁ ସିଝା ସିଝି ଚାଲିଛି। ଦେଖନ୍ତୁ, ଭାତ ବି ରେଡ଼ି, ମାଛ ବି ବହୁତ ସୁନ୍ଦର ଭାବେ କଷା ଚାଲିଛି। ସେପଟେ ଚିଙ୍ଗୁଡ଼ି ବି ଥୁଆ ହେଇଛି। ମାଛ ଘାଣ୍ଟ ଏତେ ପ୍ରସିଦ୍ଧ ଯେ ଆମ ଜଗତସିଂହପୁରରେ ନ କହିବା ଭଲ। ଖଟାଟା ବି ବହୁତ ସୁନ୍ଦର ଦେଖାଯାଉଛି। କ୍ଷୀରିଟା ତ ସମସ୍ତଙ୍କ ଠାରୁ ସୁନ୍ଦର ଦେଖାଯାଉଛି। ଭାତଟା ଶୁଖିଯିବାରୁ ଘୋଡ଼େଇ ରୁହା ହେଇଛି। ମାଛ ବି ପ୍ରସ୍ତୁତ ଅଛି। ରୋଷେଇ ଏମିତି ମାଛ ଘାଣ୍ଟ କରୁଛନ୍ତି ଯେ ପୁରା ଆପଣ ଆଙ୍ଗୁଳି ଚାଟିକି ଖାଇବେ, ଏତେ ଟେଷ୍ଟି ହୁଏ ମାଛ ଘାଣ୍ଟ। ମାଛ ତ ଆମର ପୁରା ସଫା ପରିଷ୍କାର ଭାବରେ ଧୁଆ ଧୁଇ ହୋଇ ଚାଲିଛି। ଜେଜେ ଆମର ପୁରା ପରିଷ୍କାର ଭାବେ ମାଛଟାକୁ ଧୋଇଛନ୍ତି। ସେ ଦେଖନ୍ତୁ, ଏଥର ଆମର ଜଗତସିଂହ ସ୍ପେଶାଲ୍ ମାଛ ଘାଣ୍ଟ ପୁରା ରେଡ଼ି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମ ଜଗତସିଂହପୁର ଯାହାକୁ ପଚାର, ମାଛ ଘାଣ୍ଟ ପୁରା ଟେଷ୍ଟ। ଦେଖିପାରୁଥିବେ ତ ଆପଣ, ଏପଟରେ ଗୋଟେ ଲୋକ କିଛି କାମ ନାହିଁ, କିଛି ଚିନ୍ତା ନାହିଁ, ଆସିକିରି ଚୁପ୍ କିନି ଛାତ ଉପରେ କୁଣିଆ ମୈତ୍ର କ'ଣ କଲେ କିଛି ନାହିଁ, ଚୁପ୍ କିନି ଛାତ ଉପରେ ଆସି ଖାଉଛନ୍ତି। ତାଙ୍କର ଖାଲି ଖାଇବା ହିଁ ଚିନ୍ତା। ଏପଟେ ଦେଖନ୍ତୁ, ଝିଅ ଛୋଟ ଛୋଟ କୁନି କୁନି ପାଦରେ କେମିତି ଚାଲୁଛି ଆଉ କେମିତି ସେ ଦୌଡ଼ୁଛି, କ'ଣ କହିବି। ଦେଖନ୍ତୁ ଦେଖନ୍ତୁ, ଚାଲୁ ଚାଲୁ ସେ ପଡ଼ି ବି ଗଲା। ଓହୋ, ଆପଣମାନେ ଦେଖିପାରୁଥିବେ ସେ କେମିତି ଛୋଟ ଛୋଟ ପାଦରେ ଚାଲୁଥିଲା, କେମିତି ପଡ଼ିଗଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।